ତମେ ଚାକିରି କରୁଛ ସେ ସରପଞ୍ଚ କଥାରେ କାହିଁ ନମିନୀଟା ବ୍ରେକ୍ କରିକି ରଖିଲ। ଅଯୋଗ୍ୟଙ୍କୁ ଘର ଦେବାକୁ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ୍ ପୁଣି ସାମ୍ନାକୁ ଆସିଛି। ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ଦାଦାଗିରି ଦଳର ସୁପ୍ରିମୋ ଦେଖାଉଛନ୍ତି ସ୍ୱଚ୍ଛ ଭାବମୂର୍ତ୍ତି, କିନ୍ତୁ ନିଜ ଦଳର ନେତା କରୁଛନ୍ତି ଦାଦାଗିରି। ଯୋଗ୍ୟ ବଦଳରେ ଅଯୋଗ୍ୟ ବା ନିଜ ଦଳର ଲୋକଙ୍କୁ ପକ୍କା ଘର ତାଲିକାରେ ସାମିଲ କରିବାକୁ ବିଧାୟକ ଉମାକାନ୍ତ ସାମନ୍ତରାୟ ଦେଉଛନ୍ତି ଧମକ। ତମର ଯେତିକି ଦେଇଛ ଆଉ ତମେ ପ୍ରିପେୟାର ହୁଅ ତମେ ସସ୍ପେଣ୍ଡ ହବା ପାଇଁ, ହେଲା ମୁଁ ତ ଫାଇଲ ସବୁ କାଢିଲାଣି। ସରକାରୀ ମହିଳା କର୍ମଚାରୀଙ୍କୁ ବିଧାୟକ ଉମାକାନ୍ତ ସାମନ୍ତରାୟ ଫୋନ ବାର୍ତ୍ତାଳାପର ଅଡିଓ ଭାଇରାଲ ହେଉଛି। କଥା ନ ଶୁଣିଲେ ନିଲମ୍ବିତ କରିଦେବାକୁ ପିଓଙ୍କୁ ଧମକ ଦେଉଛନ୍ତି ବିଧାୟକ। ଘଟଣାଟି ଘଟିଛି ସତ୍ୟବାଦୀ ବ୍ଲକ ବଳରାମପୁରଗଡ଼ରେ। ଅଯୋଗ୍ୟ ବ୍ୟକ୍ତି ବା ବଳରାମପୁରଗଡ଼ର ସମିତି ସଭ୍ୟଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବିଧାୟକ ଫୋନ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ସମସ୍ତେ ବଳରାମପୁର ଗଡ଼ରେ ତମର ଯେତିକି ଦେଇଛ ଆଉ ତମେ ପ୍ରିପେୟାର ହଉ ତମେ ସସ୍ପେଣ୍ଡ ହବା ପାଇଁ, ହେଲା ମୁଁ ତ ଫାଇଲ ସବୁ କାଢିଲାଣି। ଯାହାର ଛାତ୍ର ଚାକିରି କରିଥିବା ଲୋକ ତାକୁ ମଧ୍ୟ ବି ତମେ ଦେଇଛ ଛାଡ଼ିଦେଲ, ସେ କ'ଣ ସେ ତମେ ଅଛ ତମେ ଚାକିରି କରିଛ ସେ ସରପଞ୍ଚ କଥାରେ କାହିଁ ନମିନୀଟା ବ୍ରେକ୍ କରିକି ରଖିଲ। ଦେଖନ୍ତୁ ଇଏ ଏମଏଲଙ୍କର ନୂଆ କଥା ନୁହେଁ, ବିଗତ ଦିନରେ ବହୁତ ଥର ଏମିତି ହେଇଛି। ଏବଂ ଗୋଟେ ଝିଅ ବୟସର ଜଣେ ବଳରାମପୁରଗଡ଼ ଗ୍ରାମ ପଞ୍ଚାୟତର ପିଓ ତାଙ୍କୁ ଏଭଳି ଅପମାନଜନିତ ଭାଷା ଲଗାଇ କଥା କହିବା ଠିକ୍ ନୁହେଁ। କିନ୍ତୁ ଇଏ ବିଧାୟକ ଆମର ସତ୍ୟବାଦୀର ବିଧାୟକ ସବୁବେଳେ ଏମିତି ଧମକେଇ ଚମକେଇ ନିଜ ହାତରେ ଶାସନ କଳକୁ ରଖିବା ତାଙ୍କର ଗୋଟେ ଅଭ୍ୟାସଗତ ରୋଗ। ମୋ ସରକାରରେ ନାରୀକୁ ସମ୍ମାନ ଦେବା, ଯେଉଁ ତାଙ୍କର ଯେଉଁ ଡିବିଡି ବାଜୁଛି ସାରା ଓଡ଼ିଶାରେ, ଏ ନାରୀକୁ ସମ୍ମାନ ଦେବାର ଏହା ଏକ ଜ୍ୱଳନ୍ତ ଉଦାହରଣ। ବିଧାୟକ ଖୋଲିଦେଲେ ପକ୍କା ଘର ଆବଣ୍ଟନର ଗୁମର। ଦଳୀୟ ଭିତ୍ତିରେ ଆବାସ ଘର ବଣ୍ଟନ ହେଉଥିବା ଅଭିଯୋଗକୁ ସତ ପ୍ରମାଣିତ କଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ଆଉ ବିଧାୟକଙ୍କ ଅଡିଓ ଭାଇରାଲ ହେଲା ପରେ ପୁରୀ ଜିଲ୍ଲାରେ ଦେଖାଦେଇଛି ଅସନ୍ତୋଷ। ଉମା କେବଳ ଭାତ ହାଣ୍ଡିରୁ ଗୋଟିଏ ଉଦାହରଣ। ରାଜ୍ୟରେ ଦଳୀୟ ଆଧାରରେ ଘର ଆବଣ୍ଟନର ପୁଳା ପୁଳା ପ୍ରମାଣ ଯୋଗୁଁ ଯୋଗ୍ୟ ଲୋକ ପକ୍କା ଘର ପାଉନଥିବା ବେଳେ ଅଯୋଗ୍ୟ ହାତଉଛନ୍ତି ପକ୍କା ଘର। ବିଡିଓଙ୍କ ଫୋନରୁ ଫୋନ କରିକି ପୁଣି ତାଙ୍କୁ ଧମକିଆ ଯାଉଛି ଜଣେ ବିଧାୟକ ଭାବରେ, ଏହାଠୁ ଲଜ୍ଜାଜନକ କଥା ସତ୍ୟବାଦୀ ରାଜନୀତିରେ ଆଉ କିଛି ନାହିଁ। ମୋର ଦୁଃଖର କଥା ହେଲା ଏହା ଯେ ଯେଉଁଠି ନୀଳକଣ୍ଠ ଦାସଙ୍କ ଭଳି, ପ୍ରସାଦ ହରିଚନ୍ଦନଙ୍କ ଭଳି ନେତୃତ୍ୱ, ରମା ବଳିଆର ସିଂଙ୍କ ଭଳି ନେତୃତ୍ୱ ସତ୍ୟବାଦୀରୁ ପ୍ରତିନିଧିତ୍ୱ କରୁଥିଲେ, ଆମ ପାଇଁ ବଡ଼ ଦୁଃଖର କଥା। ଗୋଟେ ଏତେ ଅପାରକ ବ୍ୟକ୍ତିକୁ ଆମେ ବର୍ତ୍ତମାନ ଦେଇଛୁ 10 ବର୍ଷ ଶାସନ। ଜଣେ ଶାସକ ଦଳର ବିଧାୟକ ଜଣେ ସରକାରୀ ଅଧିକାରୀଙ୍କୁ ଚାପ ପକାଉଛନ୍ତି କି ମୋ ଲୋକମାନଙ୍କୁ ଘର ଦିଆଯାଉ ଦରକାର, ଯାହାଦ୍ୱାରା ଉଚିତ ହିତାଧିକାରୀ ଉଚିତ ଗରିବ ଲୋକଟେ ଘର ପାଇବାର ବଞ୍ଚିତ ହେଉଛି। ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଯେଉଁ ଘର ପଠାଇଛନ୍ତି ଆବାସ ଯୋଜନା ଲୋକଙ୍କ ପାଖରେ ଘର ପହଞ୍ଚିବା ପାଇଁ, ଏଥିରେ ସରକାରୀ ଶାସକ ଦଳ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଶାସନ ଦେଖାଉଛନ୍ତି, 25-22 ବର୍ଷର ସ୍ୱଚ୍ଛ ଶାସନ ଦେଖାଉଛନ୍ତି, ଏ ସ୍ୱଚ୍ଛ ଶାସନର ଏକ ଦଲାଲି ସାଜିଛନ୍ତି ବର୍ତ୍ତମାନ ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ। ମୋର ସରକାରଙ୍କୁ ଗୋଟେ ଅନୁରୋଧ କି ଆପଣ ଯେତେବେଳେ ଘର ଦେଉଛନ୍ତି, ମୋର ମୁଁ ହାତ ଯୋଡ଼ିକି କହୁଛି, ଯେତେବେଳେ ଆପଣ ଘର ଦେଉଛନ୍ତି ନ୍ୟାୟ ଅନ୍ୟାୟ ଦେଖିକି ବିଚାର କରିକି ଆପଣ ଘର ଦିଅନ୍ତୁ। ଯେଉଁମାନେ ତେଲ ଲଗେଇଛନ୍ତି ତାଙ୍କ ମୁଣ୍ଡ ତେଲ ଦିଅନ୍ତୁନି, ଯେଉଁମାନେ ମୁଣ୍ଡ ନୁଖୁଲା ଅଛି ତାଙ୍କୁ ତେଲ ଦିଅନ୍ତୁ। ଏମିତି 12 ଲକ୍ଷ ଅନିୟମିତତାର ପ୍ରମାଣ ପାଇଥିଲେ କେନ୍ଦ୍ରୀୟ ଟିମ୍, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ କେନ୍ଦ୍ରୀୟ ଟିମ୍। ହେଲେ ସରକାର ଟାଳଟୁଳ ନୀତି କରି ଦୋଷୀ ଅଧିକାରୀଙ୍କ ବିରୋଧରେ ଆକ୍ସନ୍ ନେଲେ ନାହିଁ। 2022 ଅଗଷ୍ଟ 11 ବସିଥିବା ବୈଠକରେ ଆକ୍ସନ୍ ନେବାର ପ୍ରତିଶ୍ରୁତି ଦେବା ପରେ ରାଜ୍ୟକୁ ପୁଣି ଆସିଛି 9,68,000 ପକ୍କା ଘର। ପୁରୀରୁ କାଳୁଚରଣ ସାହୁ ଓ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।